ଆଜି ହେଉଛି ମାତୃଦିବସ। ପୁରଠୁ ପଲି ସବୁଠି ସମସ୍ତେ ମାତୃଦିବସ ପାଳନ କରୁଛନ୍ତି। ଏଇ ମାତୃଦିବସରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କ ଆଖିରେ ଲୁହା ଆଣିଦେବ। ମା କୋଳ ସବୁ ସନ୍ତାନମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ମା ସନ୍ତାନଙ୍କୁ ମମତାରେ ବାନ୍ଧି ଦିଏ, ଦେଖେନି ସେ ତା ସନ୍ତାନ କି ନୁହେଁ। ମାର ମମତା ହେଉଛି ନିଃସ୍ୱାର୍ଥ, ତାର ମମତାରେ ନଥାଏ ସ୍ୱାର୍ଥ। ସେ ମଣିଷ ହେଉ ଅବା ପଶୁ, ମାଟିଏ ମମତାର ମୂଲ ବୁଝିଥାଏ। ତେବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏକ ମାଙ୍କଡ ଛୁଆକୁ ପେଟରେ ଜାବୁଡ଼ି ଧରି ରାସ୍ତାରେ ଯାଉଥିବା ଦେଖିବାକୁ ମିଳୁଛି। ମାଙ୍କଡ ଛୁଆଟି ଭୟଭୀତ ଥିବା ଭଳି ଲାଗୁଛି। ଏଭଳି କ୍ଷେତ୍ରରେ ମା ବିଲେଇ ମାଙ୍କଡ ଛୁଆକୁ ପେଟ ତଳେ ଜାବୁଡ଼ି ଧରି ସତ ଯେମିତି ଏମିତି କହୁଛି, ତୋର ମା ନାହିଁ ବୋଲି ଭୟ କରୁଛୁ କି? ଆଦୌ ଭୟ କରନି, ମୁଁ ପରା ଅଛି, ମୁଁ ତୋ ମା, ତୋର ସମ୍ପୂର୍ଣ୍ଣ ଯତ୍ନ ନେବି ମୁଁ, ତୁ କାହାକୁ ଡରେନି, ବିଲକୁଲ ଭୟ କରେନି। ମାତୃଦିବସରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏହି ଦୃଶ୍ୟ। ମାଙ୍କଡ ଛୁଆ ବି ଅତି ସ୍ନେହରେ ବିଲେଇ ପେଟକୁ ଜାବୁଡ଼ି ଧରିଛି, ଆଉ ଗୁଲୁରୁ ଗୁଲୁରୁ ହୋଇ ଏଳେ ତେଣେ ଚାହୁଁଛି। ତେବେ ବିଲେଇ ଯେଉଁ ରାସ୍ତା ଦେଇ ଯାଉଥିଲା, ବୋଧହୁଏ କେହି ଜଣେ ଏହି ରାସ୍ତାରେ ଯାଉଥିବା ବେଳେ ହୃଦୟସ୍ପର୍ଶୀ ଦୃଶ୍ୟକୁ କ୍ୟାମେରାରେ କଏଦ କରିନେଇଥିଲେ। ତେବେ ଯେଉଁଠି ମଣିଷ ସାବତ ମା ତା ପିଲାଙ୍କୁ ପଚାରୁନି ନିର୍ଯାତନା ଦେଉଛି, ସେଇଠି ଏହି ମା ବିଲେଇର ସ୍ନେହ ପ୍ରେମ ଆଉ ଭଲ ପାଇବା ସମସ୍ତଙ୍କୁ ଚକିତ କରୁଛି। ଏଇ ତ ଦିନ କେଇଟା ତଳେ ଏକ ସାବତ ମା ଗୋଟିଏ ବିସ୍କୁଟ ପାଇଁ ତା ଦୁଇ ସାବତ ପୁଅ ଝିଅଙ୍କୁ ବାଡ଼େଇ ବାଡ଼େଇ ଦରମରା କରିଥିଲା। ହେଲେ ଏହି ବିଲେଇକି ଦେଖନ୍ତୁ, ଏ ତ ପଶୁଟିଏ, ହେଲେ ବି ବୁଝିଛି ମାର ମମତା କ'ଣ। ମା ମାଙ୍କଡ଼ ଛଅ ମାସର ଛୁଆକୁ ପର କରି ଆରପାରିକୁ ଚାଲିଯିବା ପରେ ଛୁଆ ବିକଳ ହୋଇ କାନ୍ଦି ଉଠୁଛି, ଆଉ ବିଲେଇ ତା ସହ ସହି ନପାରି ଶେଷରେ ମାଙ୍କଡ଼ ଛୁଆକୁ କୋଳେଇ ନେଇଛି। ଏହି ଦୃଶ୍ୟ ଯେ କେହି ବି ଦେଖୁଛନ୍ତି ସେ ଚକିତ ହୋଇଛନ୍ତି, କାରଣ ମା ବିଲେଇ ଯେ ମାଙ୍କଡ଼ ଛୁଆକୁ ଏପରି ଭାବନାରେ ନିଜର କରିପାରିବ ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିପାରୁନାହାନ୍ତି। ତେବେ ଏହି ଦୃଶ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ସମସ୍ତେ ଏହି ଦୃଶ୍ୟ ଦେଖି ଏକଦମ ସ୍ତବ୍ଧ ପାଲଟି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ।